ଟିକେ ଇତସ୍ତତ ହେଇଗଲା। ତାପରେ କହିଲା 50 ଲକ୍ଷ ହଉ। ଏତିକି କହିତେ କହିତେ ପୁଣି ସୁନାରୀ କହିଲେ ନା ନା, ଯଦି ତୁମେ ଚାହୁଁନ 50 ଲକ୍ଷରେ ଦେବା ପାଇଁ ତାହେଲେ ମୁଁ ଆଉ 10-20 ଲକ୍ଷ ବଢ଼େଇବି ଆଉ। ସେ ପୁଣି କ'ଣ ଚିନ୍ତା କଲା କେଜାଣି, ଭାବିଲା ବୋଧେ ୟାର ମୂଲ୍ୟ ଅଧିକା ଅଛି, ବୋଧେ ଇଏ ମୋତେ କାହିଁକି ଏତେ କମ୍ ଦେଉଛନ୍ତି। ପୁଣି ସେ ପଳେଇ ଆସିଲା, କହିଲା ନାଇଁ ଭାଇ ମୁଁ ବିକିବିନି, ମୋତେ ୟାକୁ ଯିଏ ଦେଇଛନ୍ତି ସିଏ ସର୍ତ୍ତ ରଖିଛନ୍ତି ନ ବିକିବା ପାଇଁ, ତେଣୁକରି ମୁଁ ବିକିବିନି ଆଉ। କହିଲେ ପୁଣି ସୁନାରୀ ରାଗି କରି ଉତ୍ତର ଦେଲେ, ଆରେ ବୋକା, ତୁ ବିକିବୁନି କାହିଁକି ମୋତେ ମୂଲ୍ୟ ପଚାରୁଥିଲୁ, ଯାଅ ଏଠୁ। ରାଗି କରି ପୁଣି ତାକୁ ବିତାଡ଼ିତ କରିଦେଲେ। ପୁଣି ସେ ପହଞ୍ଚିଲା ଆଉ ଗୋଟେ ହୀରା ଦୋକାନୀ ପାଖକୁ। ହୀରା ଦୋକାନୀ ମାନେ ସେ ନାଲି ରଙ୍ଗର ଯେଉଁ ଧାତବ୍ୟ ପଦାର୍ଥଟା ଦିଆହେଇଥିଲା, ଭଗବାନ ତାକୁ ଦେଇଥିଲେ, ସେ ଦେଖି ଆଶ୍ଚର୍ଯ୍ୟ ହେଲା। ଆରେ ଏତେ ମୂଲ୍ୟବାନ ପଥର ଏଇଭଳିଆ ଭିକାରୀଙ୍କ ପାଖରେ। ସିଏ ପୁରା ଆଶ୍ଚର୍ଯ୍ୟ, ମାନେ ପୁରା ଯେମିତି ନ ଦେଖିଲା ଭଳିଆ ହେଇକି ତାକୁ ପଚାରିଲା, କେତେ ଟଙ୍କା ଦେବ ଭାଇ? ସିଏ ଟିକିଏ ଚିନ୍ତା କରି ଆର ଲୋକଟି କହିଲା, ଭାଇ ଯାହା ଦେବ ମୁଁ ନେଇଯିବି। ସେ କହିଲା, ମୁଁ ପାଖାପାଖି 1 କୋଟି ଟଙ୍କା ଦେବି। 1 କୋଟି? ଏତିକି ଶୁଣି ଆଶ୍ଚର୍ଯ୍ୟ ହେଲା ସେ ଲୋକଟି। କହିଲା, ହଉ ଭାଇ ମୁଁ ନହେଲେ ଯାଉଛି ଆଉ। କହିଲା, ନାଇଁ ନାଇଁ, ରୁହ, ଏ ମୂଲ୍ୟବାନ ବସ୍ତୁ ପାଇଁ ମୋ ପାଖରେ ଯାହା ଅଛି ତୁମେ ନେଇଯାଅ, କିନ୍ତୁ